ଭୁବନେଶ୍ୱରରେ ପହଞ୍ଚିଛି 44ତମ ଚେସ୍ ଅଲମ୍ପିଆଡ଼ର ମାସଲ। ମୁଁ କ୍ୟାମେରା ପର୍ସନ୍କୁ ଅନୁରୋଧ କରୁଛି ସିଧାସଳଖ ଦୃଶ୍ୟ ଦେଖେଇବେ, ଯେଉଁ ଦେଖିପାରୁଛନ୍ତି ଯେଉଁ ମଶାଲଟି ବର୍ତ୍ତମାନ ଆସି ପହଞ୍ଚିଛି ଏବଂ ଆପଣ ଦେଖିପାରୁଛନ୍ତି ଯେଉଁମାନେ ଅଲ୍ ଇଣ୍ଡିଆ ଚେସ୍ ଆସୋସିଏସନ୍ର ଜଣେ ମେମ୍ବର ରଞ୍ଜନ ମହାନ୍ତି ଏବଂ ତାଙ୍କ ସହିତ ଆନ୍ତର୍ଜାତୀୟ ଗ୍ରାଣ୍ଡମାଷ୍ଟର ମହିଳା ଗ୍ରାଣ୍ଡମାଷ୍ଟର ପଦ୍ମିନ ରାଉତ ମଧ୍ୟ ମଶାଲଟିକୁ ଧରିଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା କ'ଣ କହିବେ, କେତେ ଗର୍ବର କଥା ଆମ ପାଇଁ ପ୍ରଥମ ଥର ପାଇଁ ଏଇ ଯେଉଁଭଳି ମେଗା ଇଭେଣ୍ଟ ଆମର ଭାରତରେ ପ୍ରଥମ ଥର ପାଇଁ ଭାରତ ଅଲମ୍ପିଆଡ଼ କରୁଛି ଏବଂ ଏ ଭିତରେ ଓଡ଼ିଶାକୁ ଆଜି ଯେଉଁ ଆସିଛି July 15 ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ରିସିଭ୍ କଲେ, ଆମେ ସେଥିପାଇଁ ବହୁତ ଗର୍ବ ଅନୁଭବ କରୁଛୁ। ଖେଳାଳି ଭାବେ ଆପଣ ପାର୍ଟିସିପେଟ ମୋତେ ବହୁତ ଭଲ ଲାଗୁଛି ଆଉ ମୁଁ ଭାବୁଛି ଯେ ଏ ଟିମ୍ ଭଲ ଖେଳିବ କରିବ। ଆମର କ୍ୟାମ୍ପ ଚାଲିଛି ଆଉ ଭଲସେ ଆମେ ଟ୍ରେନିଂ ବି ଚାଲିଛି, ତ ମୁଁ ଆଶା କରୁଛି ପାର୍ଟିସିପେଟ ଭାରତରୁ ଅଛନ୍ତି। ଭାରତରୁ କେତେ ଜଣ କ'ଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରୁଛନ୍ତି? ଆମର ଯେହେତୁ ଇଣ୍ଡିଆରେ ହୋଷ୍ଟ ରହୁଛି ଟୁର୍ଣ୍ଣାମେଣ୍ଟ, ଆମର 2 ଟିମ୍ ଅଛି, ତ 10 ପ୍ଲେୟର୍ସ ଅଛନ୍ତି, 10 ୱିମେନ୍ରେ ଆଉ 10 ଓପନ୍ ସେକ୍ସନ୍ରେ, ତ ମୁଁ ଭାବୁଛି ସମସ୍ତେ ଭଲ କରିବେ ବୋଲିକି। ଆପଣଙ୍କ ଯେଉଁ ବିଭାଗରେ ଅଛନ୍ତି ସେ ବିଭାଗକୁ ନେଇ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, ଭାବୁଛନ୍ତି ମେଡାଲ? ମୁଁ ବହୁତ ଏକ୍ସାଇଟେଡ୍ ଆଉ ଯେହେତୁ ଟିମ୍ କମ୍ପିଟିସନ୍ ସବୁବେଳେ ପୁରା ଟିମ୍ର ପରଫର୍ମାନ୍ସ ମ୍ୟାଟର କରିବ, ତ ମୁଁ ଆଶା କରୁଛି ଭଲ ହେବ। ଏକମାତ୍ର ଖେଳାଳି ଭାବେ ଯିଏକି ଏଥିରେ ଅଂଶଗ୍ରହଣ କରୁଛନ୍ତି ପଦ୍ମିନ ରାଉତ, ଏକମାତ୍ର ଓଡ଼ିଶାର ଖେଳାଳି ଭାବେ ଏଇ ଯେଉଁ ମେଗା ଇଭେଣ୍ଟରେ ଅଂଶଗ୍ରହଣ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ଆପଣ ଦେଖୁଥିଲେ। ସିଏ ମଧ୍ୟ କହିବାକୁ ଗଲେ ଏକ ପ୍ରକାର ଆଶାବାଦୀ ଅଛନ୍ତି, ଯେହେତୁ ପ୍ରଥମ ଥର ପାଇଁ ଏଭଳି ମେଗା ଇଭେଣ୍ଟ ଓଡ଼ିଶାରେ ଆୟୋଜନ ଭାରତରେ ଆୟୋଜନ କରାଯାଉଛି ଏବଂ ସିଏ ମଧ୍ୟ ଆଶା ରଖିଛନ୍ତି ଏବଂ ଏଥିରେ ଭାରତ ଭଲ ପ୍ରଦର୍ଶନ କରିବ ଏବଂ ପଦକ ଜିତିବାର ମଧ୍ୟ କହିବାକୁ ଗଲେ ଭଲ ସମ୍ଭାବନା ରହିଛି ମଧ୍ୟ ସେ କହୁଛନ୍ତି। ତା ସହିତ ଆପଣ ଦେଖନ୍ତୁ କେଉଁଭଳି ଭାବେ ଗ୍ରାଣ୍ଡ ୱେଲକମ୍ କରାଯାଉଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିଥିଲେ ଏବେ ଲୋକସଭା ଭବନର ଯେଉଁ ରହିଛି କନଫରେନ୍ସ ହଲ୍ ସେଠି ମଧ୍ୟ କହିବାକୁ ଗଲେ ଏଇ ଯେଉଁ ମଶାଲଟି ଆସିଛି ମଶାଲର ଏକ ପ୍ରକାର ଗ୍ରାଣ୍ଡ ୱେଲକମ୍ କରାଯାଇଥିଲା ଏବଂ ଏହା ବର୍ତ୍ତମାନ ପୁରୀ ଏବଂ କୋଣାର୍କ ଅଭିମୁଖେ ଯାତ୍ରା କରିବ। ଆମ ପାଖରେ ଯାହା ସୂଚନା ରହିଛି ପାଖାପାଖି 75 ସହରରେ ଏହି ମଶାଲ ବୁଲିବ ଏବଂ ତା ସହିତ ଗୋଟେ ପ୍ରକାର ଭ୍ରାତୃତ୍ୱ ଏବଂ ଏକତା ଭାବ କେଉଁଭଳି ଭାବେ ବୃଦ୍ଧି ହେବ ତାହାର ମଧ୍ୟ ବାର୍ତ୍ତା ଦେବ। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ଶଙ୍ଖ ନାଦ ହେଉଛି ଏବଂ ଏହି ଶଙ୍ଖର ନାଦରେ ମଧ୍ୟ କହିବାକୁ ଗଲେ ଯେଉଁ ମଶାଲଟିକୁ କେଉଁଭଳି ଭାବେ ସ୍ୱାଗତ କରାଯାଉଛି। ବିଶେଷ କରି ଆପଣ ଜାଣିଥିବେ ଗୋଟେ ମେଗା ଇଭେଣ୍ଟ ଆୟୋଜନ କରାଯାଉଛି ଏବଂ ଏହି ମେଗା ଇଭେଣ୍ଟ ପାଇଁ କେଉଁଭଳି ଭାବେ ପ୍ରସ୍ତୁତି ହେଉଛି, ବିଶେଷ କରି ପ୍ରଥମ ଥର ପାଇଁ ଭାରତରେ ଏହା ଆୟୋଜନ କରାଯାଉଛି ଏବଂ ଏହାକୁ ନେଇ ମଧ୍ୟ କହିବାକୁ ଗଲେ ସବୁଠି ଚର୍ଚ୍ଚା। ଆପଣ ଜାଣିଥିବେ ଯେତେବେଳେ ଏଇଟା ପ୍ରଥମେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲା ସେତେ ମଧ୍ୟ କହିବାକୁ ଗଲେ ବହୁ ସଂଖ୍ୟାରେ ଯେଉଁମାନେ ରହିଛନ୍ତି ଓଡ଼ିଶା କ୍ରୀଡ଼ା ବିଭାଗର କଥା କହିବା କିମ୍ବା ରାଜ୍ୟ ଚେସ୍ ଆସୋସିଏସନ୍ର ମଧ୍ୟ ବହୁ ସଦସ୍ୟମାନେ ଯାଇକି ଏହି ମଶାଲଟିକୁ ୱେଲକମ୍ କରିଥିଲେ। ତା ସହିତ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଏହି ମଶାଲ ବର୍ତ୍ତମାନ ଲୋକସଭା ଭବନରୁ ବାହାରିକି ଯାଉଛି, ତା ସହିତ ପ୍ରଥମ ଥର ପାଇଁ ଏକ ମେଗା ଇଭେଣ୍ଟ ବର୍ତ୍ତମାନ ପ୍ରଥମ ଥର ପାଇଁ ଯେହେତୁ ଭାରତରେ ଆୟୋଜନ କରାଯାଉଛି ଆମେ ମଧ୍ୟ ଆଶାବାଦୀ ରହିଛୁ। ଏକମାତ୍ର ଖେଳାଳି ଭାବେ ପଦ୍ମିନ ରାଉତ ଅଂଶଗ୍ରହଣ କରୁଛନ୍ତି, ତାଙ୍କ ସହିତ ଅନ୍ୟାନ୍ୟ ମଧ୍ୟ କିଛି ଜଣଙ୍କୁ ଗୁରୁଦାୟିତ୍ୱ ମିଳିଛି ଏବଂ ସମସ୍ତଙ୍କୁ ମଧ୍ୟ ଆଜି ଓଡ଼ିଶାର କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା କୃତଜ୍ଞତା ଜଣାଇଛନ୍ତି ଏବଂ ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଶୁଣୁଥିଲେ ପଦ୍ମିନ ରାଉତ ମଧ୍ୟ ଆଶାବାଦୀ ରହିଛନ୍ତି ଯେହେତୁ ପ୍ରଥମ ଥର ପାଇଁ ଭାରତରେ ଏହି ମେଗା ଇଭେଣ୍ଟ ଖେଳାଯାଉଛି ଏବଂ ଆଶା ରଖିଛନ୍ତି ମଧ୍ୟ ଏଥିରେ ଭାରତର ପଦକ ଟାଲି ମଧ୍ୟ ବହୁତ ଉଚ୍ଚ ରହିବ ଏବଂ ଏକାଧିକ ଭାରତୀୟ ଖେଳାଳି ପଦକ ଜିତିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଉମେଶଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।